ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଚ୍ୟାନେଲରେ, ଓଡ଼ିଆ ରାଶିଫଳ ଚ୍ୟାନେଲ। ଆସନ୍ତୁ ଜାଣି ଦେଖିବା କେମିତି କଟିବ ଆଜିର ଦିନ। ଆଜି ହେଉଛି ସେପ୍ଟେମ୍ବର 9 ତାରିଖ, ସୋମବାର। ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ଆସନ୍ତୁ ଜାଣି ଦେଖିବା ମେଷ ରାଶି ବିଷୟରେ। ଧନହାନି ହେଇପାରେ। ନିଜର କର୍ମକୁ ନେଇ ଦାମ୍ପତ୍ୟ ପାଇଁ ଦିନଟି ମଧ୍ୟ ଶୁଭ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ପରିଶ୍ରମ ନେଇ ଫଳ ପ୍ରାପ୍ତି, ପରିଶ୍ରମର ଫଳ ନିଶ୍ଚୟ ପ୍ରାପ୍ତି ହେବ। ଏହି ରାଶିଟି ଗଲା ମେଷ ରାଶି ବିଷୟରେ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଜୀବନରେ କରିଥିବା ଭଲ କର୍ମ ଗୁଡ଼ିକ ଫଳପ୍ରାପ୍ତି ହେବ। ବ୍ୟାପାରରେ ଅଧିକ ଲାଭଯୋଗ ରହିବ। ପୁରୁଣା ଋଣ ପରିଶୋଧ କରିବା ସକ୍ଷମ ହେବ। ଅଟକି ରହିଥିବା ଧନ ପ୍ରାପ୍ତି ହେବ। ଏହି ରାଶିଟି ଗଲା ବୃଷ ରାଶି ବିଷୟରେ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଧନ ପ୍ରାପ୍ତି ଯୋଗ ରହିବ। ବଡ଼ ସଫଳତା ମିଳିପାରେ। ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟରେ ରହିବେ। ଶତ୍ରୁଙ୍କର ଭୟ ରହିବ। ଅଧିକ ପରିଶ୍ରମରେ ଦିନଟି କଟିବ। ବ୍ୟବସାୟରେ ସାବଧାନରେ ଅବଲମ୍ବନ କରିବେ। ଏହି ରାଶିଟି ଗଲା ଆମର ମିଥୁନ ରାଶି ବିଷୟରେ। ଆସନ୍ତୁ ଜାଣି ଦେଖିବା କର୍କଟ ରାଶି ବିଷୟରେ। ଧନ ପ୍ରାପ୍ତିର ଯୋଗ ରହିଛି। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଦେଇଥିବା ପରୀକ୍ଷା ଉତ୍ତୀର୍ଣ୍ଣ ହେବାର ଯୋଗ ରହିଛି। ପ୍ରେମ ସମ୍ପର୍କ ନିବିଡ଼ ହେବ। ଅଯଥା କଳହ ନିଜକୁ ଦୂରେଇ ରଖନ୍ତୁ। ନିଜର ଦ୍ରବ୍ୟ କ୍ରୟ କରିବା ପାଇଁ ଦିନଟି ବହୁତ ଭଲ ରହିଛି। ଏହି ରାଶିଟି ଗଲା ଆମର କର୍କଟ ରାଶି ବିଷୟରେ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ନୂଆ ଚାକିରିର ସୁଯୋଗ ମିଳିପାରେ। ପରିବାର ଲୋକଙ୍କ ସହିତ କିଛି ବିଶେଷ ମୁହୂର୍ତ୍ତ ଅତିବାହିତ କରିପାରନ୍ତି। ବ୍ୟବସାୟ ଭଲ ହେବ। ଛାତ୍ରଛାତ୍ରୀଙ୍କ ପାଠରେ ମନୋଯୋଗ ଦେବେ। ଏହି ରାଶିଟି ଗଲା ଆମର ସିଂହ ରାଶି ବିଷୟରେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ପରିବାରର ସୁଖ ସମ୍ମାନ ଲାଗି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ସମସ୍ୟା ଲାଗି ରହିବ। ନୂତନ ବ୍ୟବସାୟ ପାଇଁ ପୁଞ୍ଜି ନିବେଶ କରିବେ। ରାଜନୀତିର ଉଚ୍ଚପଦ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ନୂତନ କାର୍ଯ୍ୟରେ ମନୋନିବେଶ କରିବେ। ଏହି ରାଶିଟି ଗଲା ଆମର କନ୍ୟା ରାଶି ବିଷୟରେ। ଆସନ୍ତୁ ଜାଣିବା ଏବେ ତୁଳା ରାଶି ବିଷୟରେ। ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି ପାଇବେ। ଦିନଟି ଉତ୍ତମ ଫଳ ପ୍ରାପ୍ତି କରାଇବେ। କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ ରହିବ। ବ୍ୟବସାୟୀମାନଙ୍କର ପାଇଁ ଦିନଟି ବହୁତ ଲାଭଦାୟକ ରହିବ। ଗୃହରେ କୌଣସି ଶୁଭ କାର୍ଯ୍ୟ ହେବ। ଏହି ରାଶିଟି ଗଲା ଆମର ତୁଳା ରାଶି ବିଷୟରେ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ। ଚାକିରିର ପଦୋନ୍ନତି ଘଟିବ। ବ୍ୟବସାୟରେ ଅଧିକ ଧର୍ମ ଲାଭ ଯୋଗ କରିବେ। ବିଦେଶ ଯାତ୍ରା ପାଇଁ ଦିନଟି ଖୁବ୍ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପ୍ରତିଯୋଗିତା ବିଜୟ ହାସଲ କରିବେ। ଏହି ରାଶିଟି ଗଲା ଆମର ବିଛା ରାଶି ବିଷୟରେ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଜୀବନରେ କରିଥିବା ଭଲ କର୍ମ ଗୁଡ଼ିକର ଫଳ ପ୍ରାପ୍ତି ହେବ। ବ୍ୟାପାରରେ ଅଧିକ ଲାଭଯୋଗ କରିଛି। ପୁରୁଣା ଋଣକୁ ପ୍ରତିଶୋଧ କରିବା ସକ୍ଷମ ହେବ। ଛାତ୍ରଛାତ୍ରୀମାନେ ନୂତନ ଉପଲବ୍ଧି ପ୍ରାପ୍ତି କରିବେ। ଏହି ରାଶିଟି ଗଲା ଆମର ଧନୁରାଶି ବିଷୟରେ। ଆସନ୍ତୁ ଏବେ ଜାଣିବା ମକର ରାଶି ବିଷୟରେ। ନିଜକୁ ବ୍ୟସ୍ତ ବହୁତ କର୍ମରେ ନିୟୋଜିତ ରଖିବେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଏତେ ଭଲ ରହିବ ନାହିଁ। ଆକସ୍ମିକ ଦୁଃଖ ଖବର ମିଳିପାରେ। ବ୍ୟୟ ବୃଦ୍ଧି ପାଇବ। ଦିନଟି ମଧ୍ୟମ ଫଳ ଦେବ। ଅଙ୍ଗରେ ଆଘାତ ଲାଗିବାରେ ସତର୍କ ରୁହନ୍ତୁ। ଏହି କଥାଟି ଗଲା ଆମର ମକର ରାଶି ବିଷୟରେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଭାଗ୍ୟ ଆପଣଙ୍କ ସାଥ ଦେବ। ନୂତନ ବ୍ୟବସାୟର ଆରମ୍ଭ ପାଇଁ ଦିନଟି ଭଲ ରହିବ। ଆତ୍ମବିଶ୍ୱାସର ବୃଦ୍ଧି ଘଟିବ। ମାନ୍ତ୍ରିକ ଦ୍ୱାରା କିଛି ଆୟତ ସନ୍ଧାନ ମିଳିବ। ପାରିବାରିକ ଥିବା କଳହର ସମାପ୍ତି ଘଟିବ। ଏହି କଥାଟି ଗଲା ଆମର କୁମ୍ଭ ରାଶି ବିଷୟରେ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଦେଖିବାକୁ ମିଳିବ। ଅଧିକ ଲାଭରେ ଯଥେଷ୍ଟ ସମ୍ଭାବନା ଅଛି। ବ୍ୟବସାୟର ଲାଭଯୋଗ କରିବେ। ସମ୍ପତ୍ତିଙ୍କ ମଧ୍ୟରେ ସାମାନ୍ୟ କଳହ ଦେଖାଦେବାର ସମ୍ଭାବନା ଅଛି। ବିଦେଶ ଯାତ୍ରାରେ ଯୋଗ କରିବେ।